ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ଶିବ ମଳିକ। ଶୁଣିବାକୁ ପାଇଲି ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ ଗ୍ରୁପରେ 27/12/2024 ସନ୍ଧ୍ୟା 6ଟା 44 ମିନିଟ୍ରେ ମୋ ନାଁରେ ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ। ବାବୁ ମାଷ୍ଟର ନାମକ ଜଣେ ବ୍ୟକ୍ତି ପ୍ରଦୀପ ସାହୁଙ୍କ ଅଫିସରେ ବସି ଭିଡ଼ିଓ ମାଧ୍ୟମରେ ଷ୍ଟେଟମେଣ୍ଟ ଦେଇଥିଲେ। ବାବୁ ମାଷ୍ଟର କହିଲେ, ପ୍ରଦୀପ ସାହୁଙ୍କୁ ଗୋଟେ ଲେଡ଼ିଜ୍ ଏବଂ ଗୋଟେ ଜେଣ୍ଟସ୍ ୟୁନିୟନ ବାଲା ଆସିଥିଲେ, କିନ୍ତୁ ବାବୁ ମାଷ୍ଟର ଦୁହିଁଙ୍କ ନାଁ ଜାଣିନଥିଲେ। ପ୍ରଦୀପ ସାହୁ ଭିଡ଼ିଓ ବନେଇ କହିଲେ, କିଛି ଫଳ ପ୍ରକୃତିର ଲୋକ ମଣ୍ଡଳୀ ନ ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ମୋ ନାଁରେ ଅପପ୍ରଚାର କରୁଛନ୍ତି ମୁଁ ଜେଲ୍ ଯାଇଥିଲି ବୋଲି। ମୁଁ ଯଦି ଜେଲ୍ ଯାଇଥିଲି, ମୋ ଭଳି ଅନେକ ଲୋକ ଜେଲ୍ ଯାଇଥିଲେ। ମହାତ୍ମା ଗାନ୍ଧୀଠୁ ଧରି ସୁଭାଷ ଚନ୍ଦ୍ର ବୋଷ ପର୍ଯ୍ୟନ୍ତ, କ'ଣ ସେମାନେ ବି ଦୋଷୀ? ମୁଁ ଏଠି ପ୍ରଦୀପ ସାହୁଙ୍କୁ ପଚାରିବା ପାଇଁ ଚାହୁଁଛି କି ଆପଣ ମା ଓଡ଼ିଆମାନଙ୍କୁ ନେଇ କେତେଥର ଅହିଂସା ଆନ୍ଦୋଳନ କରିଛନ୍ତି? ମୁଁ ଏଠି ପ୍ରଦୀପ ସାହୁଙ୍କୁ କହୁଛି କି ଆପଣ ଇତିହାସ ପଢ଼ନ୍ତୁ, ମହାତ୍ମା ଗାନ୍ଧୀର ଜୀବନୀ ପଢ଼ନ୍ତୁ। ତାପରେ ଆପଣ ବୁଝିପାରିବେ କି ମହାତ୍ମା ଗାନ୍ଧୀ କ'ଣ ପାଇଁ ଜେଲ୍ ଯାଇଥିଲେ। ମୁଁ ମନରୁ କିଛି କହୁନି, ପ୍ରମାଣ ଦେଖେଇ କହୁଛି। ସତ୍ୟଟା ଆପଣ ଜାଣିପାରିବେ ତାପରେ ପ୍ରଦୀପ ସାହୁ କେଉଁ ଭଳିଆ ଲୋକ। ପ୍ରଦୀପ ସାହୁ, ତାପରେ ଆପଣ ମହାତ୍ମା ଗାନ୍ଧୀ ସହିତ ତୁଳନା କରିବେ। ମୁଁ ଏଠି ପ୍ରଦୀପ ବାବୁଙ୍କୁ ପଚାରିବାକୁ ଚାହୁଁଛି, ଆପଣ କିଛି କରିନାହାନ୍ତି, ତାହେଲେ ଖବରକାଗଜରେ ବାହାରିଥିବା କଥା ମିଛ, ତାହେଲେ ଆପଣ କେତେଥର ପ୍ରବାସୀ ଓଡ଼ିଆଙ୍କୁ ନେଇ ମହାତ୍ମା ଗାନ୍ଧୀ ଭଳି ଅହିଂସା ଆନ୍ଦୋଳନ କରିଛନ୍ତି? ପ୍ରଦୀପ ବାବୁ, ଆପଣ ଯେଉଁ କାର୍ଡ଼ ଦେଖେଇ ରିପବ୍ଲିକ୍ ହଷ୍ଟେଲ ଆଣ୍ଡ ମେସ୍ ନାଁରେ ବଦନାମ କରୁଛନ୍ତି, 100 ଟଙ୍କା ଲେଖେ ଚାନ୍ଦା ଆଦାୟ କରୁଛନ୍ତି, ଶିବ ମଳିକ, ମହେଶ୍ୱର ଗୌଡ଼, ଏମାନେ କୌଣସି ଓଡ଼ିଆ ପ୍ରବାସୀର ମେମ୍ବର ନୁହନ୍ତି। ଆପଣ ଯେଉଁ ହଷ୍ଟେଲ ବିଷୟରେ କହୁଛନ୍ତି, ସେ ହଷ୍ଟେଲ ବିଷୟରେ ଆପଣ କିଛି ଜାଣିନାହାନ୍ତି। ଆପଣ ଯଦି ହଷ୍ଟେଲ ବିଷୟରେ ତପାସ କରି ତାପରେ ଆପଣ ଅପପ୍ରଚାର କରିଥିଲେ ଭଲ ହୁଅନ୍ତା। ଆପଣ ସେଇ ପ୍ରଦୀପ ସାହୁ ନା, କରୋନା ସମୟରେ ଆସିଥିବା ଅନାଜ କିଟ୍ ଲୋକକୁ ନ ଦେଇଥିବା ସମୟରେ ଦୈନିକ ଖବରରେ, ସନ୍ଦେଶ ପେପରରେ ଆସିଥିବା ଠକେଇ ଅଭିଯୋଗ, ଆପଣ ସେଇ ପ୍ରଦୀପ ସାହୁ ନା? ସମସ୍ତ ପ୍ରବାସୀ ଭାଇମାନେ ଏଇଟା ଭଲ ଭାବେ ପଢ଼ି ନେବେ, ତାପରେ ଆପଣ ବୁଝିପାରିବେ ସତ୍ୟଟା। ପ୍ରଦୀପ ବାବୁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଓଡ଼ିଆମାନଙ୍କୁ ମିଛ ସତ ନ କହି କିଛି ଭଲ କାମ କରି ଦେଖେଇଥିଲେ ଓଡ଼ିଆ ସମାଜ ଗର୍ବ ଅନୁଭବ କରିଥାନ୍ତେ। ଜୟ ଜଗନ୍ନାଥ।